ନମସ୍କାର, ଓମ୍ ନମ ଶିବାୟ। ସମୟ ସ୍ରୋତରେ ଭାସି ଯାଉଛନ୍ତି କି? ସମୟ ସ୍ରୋତରେ ଆପଣ ଭାସି ଯାଉଛନ୍ତି କି? ଆଶା ବିଶ୍ୱାସ ହରେଇ ପଡ଼ିଛନ୍ତି କି? ଦୁଃଖ କରିବାର କିଛି ନାହିଁ। ସମୟ ପରିବର୍ତ୍ତନଶୀଳ। ହାର୍ this ସେକେଣ୍ଡରେ ସମୟ ପରିବର୍ତ୍ତନ ହୁଏ। ସବୁବେଳେ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଅନେକ କଥା କହିବେ, ଅନେକ ଭାଷଣବାଜି କରିବେ, ବାଛିଏ ବାଛିଏ କଥା କହିବେ, କିଛି ଲାଭ ନାହିଁ। କେମିତି ମନକୁ ଶାନ୍ତ ରଖିବେ? ମନକୁ ଶାନ୍ତ ରଖିବାର ସରଳ ଉପାୟ, ଏକଦମ ସରଳ ଉପାୟ, ନିଜକୁ ମନ ମଧ୍ୟକୁ ଏଣୁ ତେଣୁ କଥା ବିଚଳିତ କରୁଥିବ ଆପଣଙ୍କୁ, ଆପଣଙ୍କର କାମ କ୍ଷେତ୍ରକୁ, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ, ଆପଣଙ୍କର ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିବେ, ଏସବୁରୁ ବର୍ତ୍ତିବେ କେମିତି? କେମିତି ନିଜକୁ ସ୍ଥିର କରିବେ ଆଉ ଦୃଢ଼ ସଂକଳ୍ପ ନେବେ କି ମୁଁ ଏଇସବୁ ଜିନିଷରୁ କେମିତି ବାହାରିବି, ବାହାରିକି ଗୋଟେ ଏମିତି ଜାଗାକୁ ଯିବି ଯେଉଁଠି କେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୋତେ ହଲେଇ ପାରିବ ନାହିଁ? ଏହାର ପ୍ରକୃତ ମାର୍ଗ ଆଜି ପର୍ଯ୍ୟନ୍ତ କେହି ଠିକ୍ ଭାବରେ କହିପାରିନାହାନ୍ତି। ମୁଁ ମଧ୍ୟ କହିପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଯେ ଏଇ ମାଧ୍ୟମଟା ଯଦି ଆପଣେଇବେ, ନିଶ୍ଚିତ ମାତ୍ରାରେ ଆପଣ ନିଜକୁ ଶାନ୍ତ ରଖିପାରିବେ। ଏ ରାସ୍ତାଟା କ'ଣ? ଏ ରାସ୍ତା ହେଉଛି ଯେ ଆମେ ସମସ୍ତେ ଭଗବାନଙ୍କୁ ଦେଖିନେ କହୁଛନ୍ତି, କିନ୍ତୁ ଭଗବାନଙ୍କୁ ମାନୁଛେ, ବିଶ୍ୱାସ କରୁଛେ। ସେ ବିଶ୍ୱାସ ହିଁ ଆପଣଙ୍କର ବଳ, ସେଇ ମାନିବାଟା ହିଁ ଆପଣଙ୍କର ବଳ। ଯେତେ ପର୍ଯ୍ୟନ୍ତ ମନର ବିଶ୍ୱାସ ଅଛି, ମନ ଭିତରେ ବଳ ଅଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଶକ୍ତି ହରାଇ ପାରିବନି। କୌଣସି ଶକ୍ତି ନୁହେଁ। କିଛି ଲୋକ ବିଶ୍ୱାସ ଭାଙ୍ଗିକି ମଧ୍ୟ ଚାଲିଯାଆନ୍ତି। ପାହାଡ଼ ଭଳିଆ ବିଶ୍ୱାସ ଜନ୍ମେଇ ଦେବେ ଆପଣଙ୍କ ମନ ଭିତରେ। ଆପଣ କେବେ ଭାବି ନଥିବେ, ସେ ପାହାଡ଼ ଭଳିଆ ବିଶ୍ୱାସଟା ଦିନେ ଗୋଟେ ସେକେଣ୍ଡ ଲାଗିବନି, ଚୁଟକିରେ ଭାଙ୍ଗିଯିବ। ତ ସେଇ ପାହାଡ଼ ଭଳିଆ ବିଶ୍ୱାସଟା ଯେତେବେଳେ ଭାଙ୍ଗିଯାଏ ନା ବନ୍ଧୁ, ଜୀବନର ସବୁ କିଛି ଭାଙ୍ଗିଗଲା ଭଳି ମନେ ହୁଏ। ମନେ ହୁଏ ଯେମିତି ମୁଁ ମରିଗଲି, ମୋ ଦେହରେ ଆଉ କିଛି ନାହିଁ କିମ୍ବା ଆଉ ଜମା ମାନେ ନିଃସ୍ୱ ହେଇଗଲା ଗୋଟେ ମୋ ଜୀବନଟା, ଆଉ କିଛି ନାହିଁ। କିନ୍ତୁ ସେଇଟା ନୁହେଁ। ଯଦି ଭଗବତ ବୋଲି ଗୋଟେ ଗୀତା ଅଛି, ଭଗବାନ ବୋଲି ଗୋଟେ ଆମେ ବିଶ୍ୱାସ କରୁଛେ, କେହି ଜଣେ ଅଛନ୍ତି ୟୁନିଭର୍ସରେ, ତାହେଲେ ସେଇଟା ହେଉଛି ଗୋଟେ ଜିନିଷ, ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, ମନ୍ଦିର କାହିଁକି ଯାଉଛନ୍ତି? ଯଦି ବିଶ୍ୱାସ ନାହିଁ, ଗଛ ମୂଳରେ ପତ୍ରଟେ ପତ୍ରଟେ ଥିଲେ ମଧ୍ୟ ତାଙ୍କୁ ଧୂପଟେ ପୁଷ୍ପଟେ କାହିଁକି ଦେଉଛନ୍ତି? କାରଣ ଆପଣଙ୍କ ଆତ୍ମା କହୁଛି। ଆପଣଙ୍କ ଆତ୍ମା କିଏ? ଯେ ପରମାତ୍ମା ଅଛି ନାରେ, ତୁ ଏଠି ଗୋଟେ ଧୂପଟେ ଦେ, ଏଠି ମୁଣ୍ଡିଆଟେ ମାର। ଏଇଟା ହେଉଛି ବିଶ୍ୱାସ। ସେଇ ବିଶ୍ୱାସକୁ ସବୁବେଳେ ଜଗି ରଖନ୍ତୁ, ବିଶ୍ୱାସ ମନ ଭିତରେ ଆଣନ୍ତୁ। ନିଶ୍ଚିତ ଦିନେ ଦିନେ ଆପଣ ଆଖି ଦେଖିବ, ଯେଉଁମାନେ ଆପଣଙ୍କୁ ବିଶ୍ୱାସ ଭାଙ୍ଗିଛନ୍ତି ବା ଯେଉଁମାନେ ଆପଣଙ୍କ ସହିତ ବିଶ୍ୱାସର ଛଳନା କରିଛନ୍ତି, ବିଶ୍ୱାସର ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିବ। ଇଏ ହେଉଛି ମୋ ବାଣୀ ନୁହେଁ, ଇଏ ମୁଁ ନିଜେ ଭୁକ୍ତଭୋଗୀ। ଆଉ ଭଗବାନ ମଧ୍ୟ ଏହା କହିଛନ୍ତି ଯେ ମୋ ଉପରେ ତୁମେ ବିଶ୍ୱାସ ରଖ, ଉଚିତ ଟାଇମ୍ରେ, ଉଚିତ ସମୟରେ ମୁଁ ତାର ଜବାବ ଦେବି। ଜୟ ଜଗନ୍ନାଥ।